Today, ଆଜିର ବ୍ଲଗ୍ରେ ଆପଣ ଦେଖିବେ ରାଜପାର୍ଗ ମନ୍ଦିର ନରଗାଙ୍ଗ ରାଜପାର୍ଗ ମନ୍ଦିର କିଛି ରହସ୍ୟମୟ ସେଠି ଅଛି। ଆମେ ଶୁଣିଛୁ ପୂର୍ବପୁରୁଷ ଯାହାକୁ ସାପ କାମୁଡ଼େ ସେଇଠି ଆସିକି ଗୁହାରି ବୋଲେ ଠାକୁର ନିଶ୍ଚୟ ତାଙ୍କ କଥା ଶୁଣନ୍ତି। ଚାଲନ୍ତୁ ସେ ଦୃଶ୍ୟ ଦେଖିବା। ଆସିକି ପାଖାପାଖି ପହଞ୍ଚି ଗଲୁ ଆମ ଗାଁ ରାଜପାର୍ଗ ମନ୍ଦିର ପାଖରେ। ଏପଟା ହେଉଛି ମା କାଳିକାଙ୍କ ମନ୍ଦିର। ଏବେ ଚାଲନ୍ତୁ ଦେଖେଇବି। ଏଇଟା ଦେଖନ୍ତୁ ଏବେ ଆମେ ଭିତରେ ଏଣ୍ଟ୍ରି କଲୁ। ଏଇଟା ହେଉଛି ଆମ ଗାଁ ରାଜପାର୍ଗ ମନ୍ଦିର। ଚାଲନ୍ତୁ ସେ ଦୃଶ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ। ଅବିକା ମୁଁ ରାଜପାର୍ଗ ମନ୍ଦିର ଆଜିର ବ୍ଲଗ୍ରେ ମୁଁ ରାଜପାର୍ଗ ମନ୍ଦିରକୁ ଆସିଛି। ଆମ ଗାଁ ରାଜପାର୍ଗ ମନ୍ଦିର ଆର ଠାକୁରଙ୍କ କିଛି ରହସ୍ୟମୟ ଅଛି। ସେ ଦୃଶ୍ୟଟା ଆପଣଙ୍କୁ ତ ଦେଖେଇବି। କିନ୍ତୁ ମୁଁ ଯେତିକି ଶୁଣିଛି ପୂର୍ବବର୍ଷ ମାନେ ଏଇଟା ସ୍ଥାପନ ହୋଇଛି 27/5/54 ମସିହାରେ। ଆମର ଗାଁର ଯିଏ ରାଜା ଥିଲେ ବେବତା ସେ ହିଁ ସ୍ଥାପିତ କରିଥିଲେ। ଆଉ ସେପଟ ଏଇ ଦୃଶ୍ୟଟା ହେଉଛି ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ସେପଟେ ଆମ ଗାଁର ଯାହାକୁ ବିଶେଷତଃ ସାପ କିଛି ଅଲଗା କାମୁଥିଲେ ସେଠି ଆସି ପାଣି ଢଳା ହୁଏ। ଆଉ ଏଇ ମଣ୍ଡପରେ ଆସିକି ଗୁହାରି ପଡ଼ିଲେ ଠାକୁର ତାଙ୍କ କଥା ନିଶ୍ଚୟ ଶୁଣନ୍ତି। ଆଉ ଆର ଠାକୁରଙ୍କର ନୀତିମୀତି ବହୁତ ଅଛି। ଆପଣ ପୂଜକଠୁ ବି ଆପଣଙ୍କୁ ଶୁଣେଇବି। ତା ବାଦେ ଠାକୁର ଦୋଳ ପୂର୍ଣ୍ଣିମା ହୁଏ, ନନ୍ଦ ଉତ୍ସବ ହୁଏ। ଆଉ ନନ୍ଦ ଉତ୍ସବରେ ଭୋଜିଭାତ ହେଇକି ଗାଁ ଲୋକଙ୍କୁ ପ୍ରସାଦ ବଣ୍ଟା ହୁଏ। ଆଉ ଠାକୁରଙ୍କର ଏତିକି ଦୁଃଖ ଲାଗୁଛି ଠାକୁରଙ୍କର ମନ୍ଦିର ଆପଣ ଦେଖିପାରୁଥିବେ ମାନେ କଲର୍ ଫେଡ୍ ହେଇଗଲାଣି। ଏତିକି ଗୁହାରି ଗଭର୍ଣ୍ଣମେଣ୍ଟକୁ କହୁଛି ଠାକୁରଙ୍କୁ କିଛି ଅନୁଦାନ କଲେ ଠାକୁରଙ୍କର କିଛି ଉନ୍ନତି ହେବ। ଏତିକି ଆପଣଙ୍କୁ ଇଏ କହୁଛି। ଆଉ ବାକି ଦୃଶ୍ୟଟା ଆପଣଙ୍କୁ ଦେଖେଇବି। ପୂଜକ ବି ଆପଣ ଦେଖିବେ ଆମ ଗାଁର ପୂଜକ କିଏ ଆସିବାର ପୂଜା କରିଯାଉଛନ୍ତି। ତାଙ୍କଠୁ କିଛି ବି ଆପଣଙ୍କୁ ତାଙ୍କ ପାଟିରୁ ଶୁଣିବା ତାଙ୍କ ସେ ଠାକୁରଙ୍କ ରହସ୍ୟମୟ କିଛି କହିବେ। ତା ବାଦେ ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବି। ଆପଣ ଚାଲନ୍ତୁ। ଦେଖୁଥିବେ ଆମ ପୂଜକ ଅବିକା ରାଜପାର୍ଗ ପ୍ରସାଦ ବନେଇବାକୁ ଯାଉଛନ୍ତି। କିନ୍ତୁ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଦେଖିପାରୁଥିବେ ଏଇ ଯେଉଁ ଭଙ୍ଗା ଆଦିବାସୀ ଘରେ ଆମର ପ୍ରସାଦ ବନାଉଛନ୍ତି ଆମ ପୂଜକ। କିନ୍ତୁ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କିଛି ଅନୁଦାନ କଲେ ଆମର ରାଜପାର୍ଗଙ୍କର ପ୍ରସାଦ ଯେଉଁଠି ବନା ଅଛି ସେ ଘରଟା ଡେଭଲପମେଣ୍ଟ ହୁଅନ୍ତା। ଏତିକି ଦେଖନ୍ତୁ ପୂଜକ ତଳେ ବସିକି କରୁଛନ୍ତି କେମିତି ବନାଉଛନ୍ତି ଆପଣ ଦେଖିପାରୁଥିବେ। ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଏତିକି ଗୁହାରି ଶୁଣନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି। ଦେଖନ୍ତୁ ଅବିକା ଆମର ଅନିଲ ପ୍ରସାଦ ନେବାକୁ ବେଲା ଆଉ ଥାଳିଆ ନେଇକି ପଳେଇ ଆସିଛି। ଆପଣ ଦେଖିପାରୁଥିବେ। ଖାଇନୁ? ଆଚ୍ଛା ଜଲ୍ଦି ଆସିବା। ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେଉଁ କହୁଥିଲି ଭିଡ଼ିଓ ମାତ୍ରେ ଅର୍ଥାৎ ସେଇ ଜାଗା ଯଦି ସାପ କାମୁଡ଼ିଲେ ଲୋକମାନେ ଏଇଠି ଆସିକି ବସିକି ଏଇ କୂଅରୁ ପାଣି ଢାଳିକି ଧଳା ହୁଏ। ଏଇଟା ସେଇ ଜାଗା ଆପଣଙ୍କୁ ଦେଖିପାରୁଥିବେ।
ଏଇଟା ହେଉଛି ସେ କୂଅ। ଏବେ ସେ ପୂଜକ ଯାଉଛନ୍ତି ଦେଖିପାରୁଥିବେ ଦଧି ମାନେ ପୂଜା କରିକି। ଆପଣ ଦୃଶ୍ୟଟା ଦେଖାଉଛି ଦେଖିପାରୁଥିବେ। ଥରେ ବି ଏଇ ଦୃଶ୍ୟଟା ଦେଖାଉଛି ଦେଖନ୍ତୁ ଆମର ଯେଉଁଥିରେ ପ୍ରସାଦ ବନା ହେଉଛି ରାଶିବାରଙ୍କର। ମୁଁ ସେଥିପାଇଁ ଆଉ ଥରେ ଭିଡ଼ିଓରେ ମାଧ୍ୟମରେ ଦେଖେଇଦେଲି। ଦେଖନ୍ତୁ କେଉଁ ବାଗରେ ଠାକୁରଙ୍କ ପ୍ରସାଦ ବନା ହେଉଛି। ଏତିକି ଧ୍ୟାନ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ଆପଣଙ୍କୁ ଏତିକି କହୁଛି। କିଛି ତ ହେଲେ ଧ୍ୟାନ ଦିଅନ୍ତୁ ଆମ ପ୍ରଭୁ ରାଶିବାରଙ୍କ ଆମ ଗ୍ରାମ ପଞ୍ଚାୟତକୁ ନରଗାଁ ଗ୍ରାମ ପଞ୍ଚାୟତ କେମିତି ରାଶିବାରଙ୍କର ଉନ୍ନତି ହେବ, କେମିତି ଠାକୁରଙ୍କର ଗୋଟେ ଠାକୁରଙ୍କ ବଖରା ହେବ, ଘର ବଖରା ହେବ। ସେଥିପାଇଁ ଏତିକି ଧ୍ୟାନ ଦିଅନ୍ତୁ। ହାତ ଯୋଡ଼ିକି ଏତିକି ନିବେଦନ କରୁଛି। ଆର ପଛ ଦୃଶ୍ୟଟା ବି ଦେଖୁଥିବେ କେମିତି କଲର ଫେଡ଼ ହେଇଗଲାଣି ଠାକୁରଙ୍କର। ସେଥିପାଇଁ ସେଇଟା ବି ଓଡ଼ିଶା ସରକାରକୁ ଏତିକି ନିବେଦନ କରୁଛି କେମିତି ସେ ଦୃଶ୍ୟଟା ଦେଖାଉଛି ଆମ ଯିଏ ରାଶିବାର ପ୍ରତିଷ୍ଠା କରିଥିଲେ ଏଇଟା ହିଁ ସେଇ ରାଜାଙ୍କ ପ୍ରେବତାଙ୍କ ଘର ସାମ୍ନାଟା ଆପଣ ଦେଖାଉଥିବେ। ନନା ଆମର ଭୋଗ ବନେଇକି ଏବେ ରାଶିବାରଙ୍କ ପାଖରେ ଭୋଗ ଲାଗିବ। ଏବେ ବନା ସରିଲାଣି, ଏବେ ପ୍ରସାଦ ଲାଗିବ। ଆପଣଙ୍କୁ ଦେଖେଇବି ସେ ଦୃଶ୍ୟ। ଚାଲନ୍ତୁ ଦେଖିପାରୁଥିବେ ଠାକୁରଙ୍କର କେତେ ନୀତି ନିୟମରେ ଚାଲିଛି। ଆମେ ଆସିକି ଅପେକ୍ଷା କରୁଛୁ ପହଡ଼ ଖୋଲିଲେ ଆମେ ଦେଖେଇବି ଠାକୁରଙ୍କ ଦୃଶ୍ୟ। ନନାକୁ ଅପେକ୍ଷା କରୁଛୁ। ଅବିକା ଦେଖିପାରୁଥିବେ ନନା ଅବିକା ପହଡ଼ ଖୋଲି ସାରିଲେଣି। ଅବିକା ଘଣ୍ଟି ବାଜିକି ଠାକୁରଙ୍କର ଭୋଗ ଲାଗିବ। श्री वत्सागस्तुवाचितनं यनो वेदपुण्डरीकाख्यन्वन्दे विष्णुं सर्वलोकीनाथ हृदयाशीष्टं चतुर्बाहु चतुर्भगे भोलापुरं रायते तुलस्यामो वद्भागो विधवाससे कदमवरेण विष्णुं रायते नाचुगति ओं तमेव आम ठाकुर जगार आषाढ़ मासरे सर्वांग हुए, भाद्र मासरे जन्माष्टमी हुए, राधाष्टमी भाद्र मास शेष बेलू हुए, दोल उत्सव दोल पूर्णिमा हुए। तेणु भाद्र मास राधाष्टमी 35 केजी चाउल हुए, लोक 200 लोक खाती। आगे जन्माष्टमी कीर्तनिया खाती, राधाष्टमी गाँ जाक महाप्रभु बुलती। तेणु जेकोसी लोक को साप कामुड़े आम आशीर्वाद भल कर दिखती। आम आगु परंपरा अच्छी। तेणु ये सिस्टेम आमर चलती। कार्तिक मास मंगल आरती हुए, सबुदिन खीरी हुए। आउे बैशाख मास प्रणाठू रज पर्यंत उपरबेला दधी भात हुए, दधी पखाड़ पूजा हुए, पणा पूजा हुए। एमती सिस्टम आमर बैशाख मास हुए। କିଛି ଆଉ ବାକି ଅଛି କାମ ଯଦି ସାହାଯ୍ୟ ମିଳେ ଠାକୁରଙ୍କ କେମିତି ଉନ୍ନତି ହେବ ଟିକେନାକୁ। ଆମର ଏଠି ରୋଷେଇ କରିବା ପାଇଁ ଅସୁବିଧା। ରାଜବସ୍ତରେ ରୋଷେଇ କରାଯାଉଛି, ଗରମ ହେଉଛି। ଠାକୁରଙ୍କର ପ୍ରସାଦ ଏଇଠି ବନା ହେଉଛି, ଠାକୁରଙ୍କର ପ୍ରସାଦ ଏଠି ହେଉଛି। ତାପରେ ସେତକ ହେଇଗଲେ ଟିକେ ମହାପ୍ରଭୁଙ୍କର ମଙ୍ଗଳ ହୁଅନ୍ତା। ଏମିତି କଥା ହବ। ଆଉ ଠାକୁରଙ୍କର ରହସ୍ୟମୟ କ'ଣ ମାନେ ରହସ୍ୟମୟ ଯେ ସାପ ଯେ କାମୁଡ଼ିଲେ ଏଟା ଗୁହାରି ପଡ଼ିଲେ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ଯେକୌଣସି ସାପ କାମୁଡୁ ଆମ ରାହାସ ବେଢା ଭିତରକୁ ଆସିଲେ କୌଣସି ପ୍ରକାର ସେ ଫେରିଲା ବାଧା ଠାକୁର ତାଙ୍କ ଡାକ ନିଶ୍ଚିତ ଶୁଣିବେ। ଏତକ ଅଛି। ହଉ କୋଟି କୋଟି ମୁଣ୍ଡିଆ ପ୍ରଭୁ ପ୍ରଭୁ ରାଶିବାର ଆପଣ ଦେଖିପାରୁଥିବେ ଅବିକା ପୂଜା ସରିଗଲା, ଦ୍ୱିପହର ପୂଜା ସରିଗଲା। ଅବିକା ନନା ଆମର ବନ୍ଦ କରିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ବାହାର ଦୃଶ୍ୟଟା ଆପଣ ଦେଖେଇବି ଆଗରେ। ଏଇସବୁ ସେଇ ଦୃଶ୍ୟ ଯେଉଁ ଆପଣ ଫାଷ୍ଟ ଭିଡ଼ିଓରେ ଦେଖାଉଥିଲି। ତାପରେ ଏପଟରେ ସେ କୁହଟା ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଭଲ ଭାବରେ। ତାପରେ ଏଠି ଗୋଟେ ଗଛ ଅଛି, ଏଠି ସମସ୍ତଙ୍କ ମାନସ୍କରଣ ପୂରଣ ହୁଏ। ଏଠି ଯାହା ବାନ୍ଧିଲେ ମାନସ୍କରଣ ପୂରଣ ହୁଏ। ଆପଣ ଦେଖିପାରୁଥିବେ ଏପଟେ ଆମର ବେଣୁ ଯିଏକି ଭଲ ନାଁ ହେଉଛି ବାଦଲ।
सब दृश्य तो रासबाग विषय सब तो आपको देखेली पूजक भी कहले आप वीडियो मत देखली एवं चलतु जो ठाकुर मेलन हम से देखी से दृश्य चलतु फिटाई कहूची कृष्ण पादे देई तो आंब डाल दे सिका बेका तो जतन रे टांगी दियो रंग अबीर को मुंडरे लगाई नाचे गौड़ पुओ मथुरा गौड़ गोपर गौड़ पाई धरी थिबो भाई राधा रानी कर नाटक चोरी रो विषय गाइबी मुही दोल विमान रे श्याम सुंदर नाचिब बांधी घुंगुर नाचिब बांधी घुंगुर नाचिब बांधी घुंगुर नाचिब बांधी घुंगुर दिने राधिका जे सखी मेଳରେ स्नान କରିବାକୁ गले जमुना जଳରେ पालटा बसन जेते बालीरे थोइले सुना अलंकार जेते देहरु काढिले जमुना और आगे ଟିକେ